କ'ଣ ଚାଲିଛି ନବୀନ ନିବାସରେ? ମଝିରେ ମଝିରେ ଗୋଟିଏ ଗୋଟିଏ ଭିଡ଼ିଓ ଆସୁଥିଲା, ମଝିରେ ମଝିରେ ମହାପୁରୁଷମାନଙ୍କର ଯେଉଁ ମୂର୍ତ୍ତି ଯାହା ନବୀନ ନିବାସ ଭିତରେ ସଂରକ୍ଷିତ ରହିଥିଲା। ଆଜି ମହତାବ ଜୟନ୍ତୀ, ନବୀନ ବାବୁଙ୍କର ଫଟୋଟିଏ ନବୀନ ନିବାସରୁ ସେଇ ମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବାର ଫଟୋଟିଏ ମିଡ଼ିଆକୁ ଛାଡ଼ି ଦିଆଯାଉଥିଲା, କିନ୍ତୁ ସାଧାରଣ ଲୋକ ଯାଇପାରୁନଥିଲେ ନବୀନ ନିବାସ ଭିତରକୁ। ଏଭଳିକି ମୁଖ୍ୟମନ୍ତ୍ରୀ ବିଧାନସଭାକୁ, ସେକ୍ରେଟେରିଏଟକୁ କ୍ୱଚିତ ଆସୁଥିଲେ, ଆଦୌ ଆସୁନଥିଲେ। ବର୍ଷ ବର୍ଷ ଧରି ଅଫିସ ଚାଲୁଥିଲା ନବୀନ ନିବାସରୁ। କେବଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦପ୍ତର କହିଲେ ଲୋକ ପାଣ୍ଡିଆନ ବାବୁଙ୍କୁ ଦେଖୁଥିଲେ। ଏକ ବିଚିତ୍ର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇଥିଲା, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବରିଷ୍ଠ ନେତାମାନେ, ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇ ପାଣ୍ଡିଆନ ବାବୁଙ୍କୁ ଭେଟିବା ମଧ୍ୟ ସହଜ ହୋଇପାରୁନଥିଲା। କେବଳ ବ୍ୟୁରୋକ୍ରାଟମାନଙ୍କୁ ଭେଟି ଏମାନେ ଫେରୁଥିଲେ, ନିଜ କଥା କହୁଥିଲେ। କଥା ଆଦାନ ପ୍ରଦାନ ଚାଲୁଥିଲା କେବଳ ବ୍ୟୁରୋକ୍ରାଟମାନଙ୍କ ମାଧ୍ୟମରେ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି କୋଭିଡ ପରବର୍ତ୍ତୀ ସମୟର ସେଇ ଦୃଶ୍ୟକୁ, ଯେତେବେଳେ ନବୀନ ବାବୁ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ, ଦର୍ଶନ କରୁଥିଲେ। ଲୋକଙ୍କ ଭିତରେ ସେତେବେଳକୁ ଅନେକ ଗୁଜବ ଘେରି ବୁଲୁଥିଲା, ସତରେ ନବୀନ ବାବୁ କେମିତି ଅଛନ୍ତି? ଏବଂ ନବୀନ ବାବୁଙ୍କୁ ଖୋଜିବା ପାଇଁ ବିରୋଧୀ ଦଳରେ ଥିବା ସେତେବେଳର ବିଜେପିର ନେତାମାନେ ନବୀନ ନିବାସକୁ ଯାଇଥିଲେ ଏବଂ ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ବିଧାୟକମାନେ ସେମାନଙ୍କୁ ଘେରି ଯାଇଥିଲେ, ନବୀନ ନିବାସ ଆଗରେ ପାଛୋଟି ନେଇଥିଲେ, ଆଲୋଚନା କରିଥିଲେ, ସେ ଦୃଶ୍ୟକୁ ମନେ ପକାନ୍ତୁ। ବିରୋଧୀ ଦଳ ଏହା କହିବା ପାଇଁ ଚାହୁଁଥିଲା ଯେ ନବୀନ ବାବୁ କାହିଁକି ବିଧାନସଭାକୁ ଯାଉନାହାନ୍ତି? ଏଇଭଳି ଅନେକ ଘଟଣା ଓଡ଼ିଶା ରାଜନୀତିରେ ଘଟିଛି। କାହିଁକି ନବୀନ ବାବୁଙ୍କ ଭଳି ଅତି ଲୋକପ୍ରିୟ ନେତା ଜନମାନସରୁ ଦୂରେଇ ଯିବା ପାଇଁ ଚାହିଁଲେ ଏବଂ ତାଙ୍କର ପ୍ରତିନିଧି ପାଣ୍ଡିଆନ ବାବୁ କାହିଁକି ହେଲିକପ୍ଟର ଚଢ଼ି ସାରା ଓଡ଼ିଶା ବୁଲିଲେ? ଏକ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 2 ଦିନ ତଳେ ନବୀନ ବାବୁଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଏକ ଘରୋଇ କାର୍ଯ୍ୟକ୍ରମରେ, ବିବାହ ଉତ୍ସବରେ ଯୋଗ ଦେବା ପାଇଁ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ ଯାଇଥିଲେ, ଯାହାଙ୍କର ଭିଡ଼ିଓ ଆମ ପାଖରେ ଅଛି। ଯେମିତି ବିବାହ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜିକାଲି ନବୀନ ବାବୁ ଯାଉଛନ୍ତି, ଗତ 5 ବର୍ଷରେ ସେ କୋଉଠି ଥିଲେ? କାହିଁକି ଯାଉନଥିଲେ? ତା ପୂର୍ବରୁ ମଧ୍ୟ କାହିଁକି ତାଙ୍କର ଲୋକ ସମ୍ପର୍କକୁ କାଟି ଦିଆଯାଇଥିଲା? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯାହାର ମୂଲ୍ୟ ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିଲା, ନବୀନ ବାବୁଙ୍କୁ ଦେବା ପାଇଁ ପଡ଼ିଲା ଆଉ ପାଣ୍ଡିଆନ ବାବୁଙ୍କୁ ଦେବା ପାଇଁ ପଡ଼ିଲା। ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ଖୋଜୁଛୁ, ଏ ଉତ୍ତର ଆମ ପାଖରେ ନାହିଁ। ନବୀନ ବାବୁ କାହିଁକି ଜନମାନସରୁ ନିରୁଦ୍ଦିଷ୍ଟ ହୋଇଗଲେ? ଏବେ ସେ ଲୋକଙ୍କ ସାମ୍ନାରେ ଅଛନ୍ତି, ଲୋକଙ୍କ ଗହଣରେ ଅଛନ୍ତି। ନବୀନ ନିବାସର ଫାଟକ ସମସ୍ତଙ୍କ ପାଇଁ ଖୋଲି ଯାଇଛି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିବେ, ଲୋକଙ୍କ ସହିତ କଥା ହେବେ, ଲୋକଙ୍କର କଥା ବୁଝିବେ, ଏକଥା ଏତେ ବଡ଼ ଲୋକପ୍ରିୟ ନେତା କାହିଁକି ଭୁଲିଗଲେ? ଏ ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଖୋଜୁଛି, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେଲା।